আজি ମୁଁ ଆପଣ ସ୍ୱର୍ଗରେ ଥାଇ ଦେଖିଲି ଆପଣଙ୍କୁ ଏକାକି ଛାଡ଼ି ଭୂତନାଥ କେଉଁ ଆଡ଼େ ଚାଲିଗଲେ କି? ଜନନୀ ତୁମେ ସେଦିନ ଯେଉଁ ପକ୍ଷୀ କଥା କହୁଥିଲା ମୋର ମନ ଆସ୍ଫୁଟ ହୋଇ ଉଠିଲା। ତେଣୁ ମୁଁ ପ୍ରଭୁଙ୍କ ପାଖରେ ତାକୁ ଧରିବା ପାଇଁ ପ୍ରଭୁଙ୍କୁ ପଠାଇଥିଲି। ଏଇ ବୃକ୍ଷ ମୂଳରେ ପରା ବସି ରହିଛି। ନାରାୟଣ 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 ବଡ଼ ଚତୁର ପକ୍ଷୀ ସେ ହେଲେ ତାହାର ରକ୍ଷକ ପଡ଼େ କାହାକୁ ରଖିବେ ମାତା?